ଅବକାରୀ ଚଢ଼ାଉ ଅବକାରୀ ଚଢ଼ାଉ ଗୋଟିଏ ଦିନରେ 14 ଗଲେ ଜେଲ୍। ରାଉରକେଲାରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ମୋଟ 15 ଗୋଟି କେସ୍ କରାଯାଇଥିବା ବେଳେ ଗୋଟିଏ ଦିନରେ 14 ଜଣଙ୍କୁ ଅବକାରୀ ବିଭାଗ ମହୁଲି ମଦ ବିକ୍ରି ଅଭିଯୋଗରେ କୋର୍ଟ ଫରୱାର୍ଡ କରିଛି। ବିଭାଗ ପକ୍ଷରୁ ରାଉରକେଲାର ନୟାବଜାର ହମିରପୁର ଅଞ୍ଚଳକୁ ଚଢ଼ାଉ କରି ଏକକାଳୀନ 14 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ମୋଟ 259 ଲିଟର ବେଆଇନ ମହୁଲି ମଦ, 79 ଲିଟର ଦେଶୀ ଭାଟି ମହୁଲି ମଦ ଏବଂ 80 କେଜି ପୋଚ ଜବତ କରିଛି। ଏ ବାବଦରେ 15 ଗୋଟି କ୍ଲେମ୍ କେସ୍ କରାଯାଇଥିବା ବେଳେ ସମସ୍ତ ଆସାମୀକୁ ଜେଲ୍ ପଠାଇ ଦିଆଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଜଣକୁ 35(3) BNSS ନୋଟିସ୍ ଦିଆଯାଇଛି। ଅବକାରୀ ଧରପଗଡ଼ରେ ଆସାମୀମାନେ ମଦ ବିକ୍ରି କରୁଥିବା ଓ ଦୀର୍ଘଦିନ ଧରି ଏହି ବ୍ୟବସାୟରେ ସମ୍ପୃକ୍ତ ରହିଥିବା ଅବକାରୀ ଟିମ୍ର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ଏହି ଚଢ଼ାଉରେ ଇନ୍ସପେକ୍ଟର ମୋହନ ପ୍ରଧାନ, ଦିଲ୍ଲୀପ ନାୟକ, OIC ମନୁ ଆୟଲ, ରାଉରକେଲା ୟୁନିଟ୍ 1 ସବ୍ ଇନ୍ସପେକ୍ଟର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଅଜୟ ପ୍ରଧାନ ଓ ତାଙ୍କର ଟିମ୍ ସାମିଲ ହୋଇଥିଲେ। ରାଉରକେଲାରେ ଅବକାରୀ ବିଭାଗର ଚଢ଼ାଉ ଗୋଟିଏ ଦିନରେ 14 ଜଣ ଆସାମୀକୁ କୋର୍ଟ ଫରୱାର୍ଡ କରିଛି ରାଉରକେଲା ଅବକାରୀ। ଦେଖନ୍ତୁ ତାରି ଭିଡ଼ିଓ କ୍ଲିପ୍ସ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି। ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।